आफ्टरनून एवरीबॉडी, वो सुमान लकड़ा राष्ट्र गवर्नमेंट हाई स्कूल राजगांवपुर आसे अछि। वो समस्त को स्वागत करो छि आजिरो सुंदरगढ़ वर्चुअल क्लास रे। आज आमे पढ़िबा नवम श्रेणी रा इतिहास द्वितीय टॉपिक होछि प्रथम विश्व युद्ध रा कारण गुड़ी होछि। तो प्रथम विश्व युद्ध कहले समस्त किछि ना किछि जानिथिबे, विश्व युद्ध कमती हेतिला कोन हेतिला केबे हेतिला से विषय में आम आलोचना करवा। तो अल्प किसी मुझे कहीदेव विश्वजुद्ध कहले कौन 1914 मसीह आरंभ होता एवं 4 वर्ष धरी ये युद्ध टी चलता। यह पृथ्वी रे मनुष्य जीवन रो इतिहास रे प्रथम थर पर गोटे युद्ध जोड़ा कि सबुठ भयंकर युद्ध एवं गोटे बड़ संघटित युद्धा होता। किंतु ए युद्ध ठीक 20 वर्ष पर आहरी गोटे युद्ध होता से विश्वर समस्त युद्ध रु अधिक बड़ होता से प्रथम विश्व युद्ध बोली द्वितीय को द्वितीय विश्व युद्ध बोली। विश्व युद्ध केते गोटे कारण जो कारण विश्व युद्ध आरंभ होता और जेहेतु आम विश्व युद्ध कह छोटिया मोटा युद्ध नुह एटा समग्र विश्व रहा युद्ध टा होता और जेहेतु विश्व रही कारण भी छोट हो न कारण भी बहुत सारा और कारण भी बहुत बड़ बड़ से युद्ध ना हूँ विश्व युद्ध। तो आम पढ़ प्रथम विश्व युद्ध कारण तो सर्वप्रथम कत सुदूर कारण यहाँ देखा कूटनैतिक चुक्ति 1871 मसीह 1890 मसीह पर्यंत जर्मानी चांसलर भाव में ऑटोमन बिस्मार्क तुम देख पार चित्र जर्मानी काइजर कि काइजर कहले जर्मानी सम्राट तुम काइजर बोली कही 1871 रु 1890 पर्यंत से सम्राट चांसलर बोलते जर्मानी रहा शासन पद्धति कूटनैतिक किंवा एकजटिया पद्धति विषय बुझा। 1870 मसीह सीदान युद्ध में फ्रांस जर्मानी द्वारा परास्त होकर दुई बुद्ध देश में फ्रैक्टन संधि स्वाक्षरित होता। 1870 मसीह सीदान युद्ध बोली होता जहाँकि जर्मानी एवं फ्रांस मध्य एवं ये युद्ध में फ्रांस परास्त होता और जर्मानी विजय प्राप्त होता। यह युद्ध पर गोटे संधि होता जोटा फ्रैंकफर्ट संधि बोली कहा जाए एवं फ्रैंकफर्ट संधि स्वाक्षरित होता जे फ्रांस जेहेतु पराजय हो जर्मानी द्वारा सीदान युद्ध में क्षतिपूरण तार दुईट प्रदेश जर्मानी को हस्तांतर करा पड़ो जोटा कि अलसेस और लोरेन एवं जेहेतु जर्मानी से उन्नत धरण एवं डेवलप कंट्री थिला से फ्रांस को अति सहजे हर एवं यूरोपियन कंट्री रे कि यूरोपियन देश मानक जर्मानी नेतृत्व नौला एवं तांकर सम्राट ऑटोमन बिस्मार्क फ्रांस को यूरोपियन देश रे एक चटिया शासन पद्धति रखा चाहूला। प्रथमे जर्मानी ऑस्ट्रिया और रूसिया सम्राट मानक एकत्र करे त्रि सम्राट संगठन कले तो देखिपार एक चटिया शासनकारी जो ऑटोमन बिस्मार्क जे कि जर्मान काइजर से प्रथमे ऑस्ट्रिया और रूसिया को तांको सम्राट मिसाई देले जर्मानी रूसिया ऑस्ट्रिया तांको मिसाई कि त्रि सम्राट संगठन कले एवं बाकी यूरोपीय देश मानक लीड कले। 1878 मसीह बर्लिन महासभा बल्कान अंचल ऑस्ट्रिया प्रवेश प्रति बिस्मार्क का समर्थन घोषणा रूसिया को असंतुष्ट कला। तो बल्कान अंचल जितेबले ऑस्ट्रिया तार प्रवेश कला किंवा बल्कान अंचल देख पार चित्र बल्कान रोमानिया सर्बिया बल्गेरिया ग्रीस जोड़ा कि ऑस्ट्रिया हंगेरी पूर्व दिगर अच्छी कि द्वीप अच्छी से गुड़िक हूँ बल्कान देश गुड़िक। तो जेतेबेले ऑस्ट्रियाटा ऑस्ट्रिया हंगेरी बल्कान देश रे तार आधिपत्य किंबा तार साम्राज्य विस्तार करियो चाहूला तो रूसिया को मना कला कहीं रूसिया और ऑस्ट्रिया तांकर दुईटा देश मध्य तिक्तता थिला एवं बल्कान देश गुड़ी को तांको अंडर आणवा किंबा तांको अधीन आणवा पई रूसिया ऑस्ट्रिया सब बेले युद्ध होतिले। जेतेबेले बर्लिन महासभा रे बल्कान अंचल रे ऑस्ट्रिया तार अधीन करियो बोली समर्थन के गला रूसिया
ଅଷ୍ଟ୍ରିଆ କୁ ଜର୍ମାନୀ ସମର୍ଥନ କଲା, ସେତେବେଳେ ରଷିଆ କଣ କଲା ନା କାହିଁକି ସେ ମନା କରିଦେଲା କିମ୍ବା ଅସନ୍ତୁଷ୍ଟ ହେଇଗଲା, କାହାଦ୍ୱାରା? ଜର୍ମାନୀ ଦ୍ୱାରା କିମ୍ବା ଜର୍ମାନର ସମ୍ରାଟ ଅଟୋବନ୍ ବିସ୍ମାର୍କ ଦ୍ୱାରା। କାହିଁକି ନା ଅଷ୍ଟ୍ରିଆ ଆଉ ଜର୍ମାନୀ ଆ ପୂର୍ବରୁ ଭଲ ମିତ୍ର ଥିଲେ, ଏବଂ ରଷିଆ ବି ତାଙ୍କ ସହିତ ତ୍ରିଶକ୍ତି ମିତ୍ର ସମ୍ରାଟ ସଙ୍ଗରେ ଥିଲା। କିନ୍ତୁ ଯେହେତୁ ରଷିଆର ମଧ୍ୟ କୌଣସି ଏରିଆ, ଯୋଉ ବଲକାନ ଏରିଆରେ କ୍ଷତି ହଉଥିଲା କିମ୍ବା ଅଷ୍ଟ୍ରିଆ ନେଇଯାଉଥିଲା, ସେଇଥିପାଇଁ ରଷିଆ କଣ ହେଲା ନା ଅସନ୍ତୁଷ୍ଟ ହେଲା। ଏବଂ ଯେହେତୁ ରଷିଆ ଅଷ୍ଟ୍ରିଆର ବିରୁଦ୍ଧରେ ଗଲା, ଜର୍ମାନୀ ମଧ୍ୟ ରଷିଆ ସହିତ ତାର ରିଲେସନସିପଟା କଣ କଲା, ଭାଙ୍ଗି ଦେଲା। 1882 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଲା, ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ଏବଂ 1882 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ମଧ୍ୟ ଯୋଗ ଦେଲା, କାହାକୁ? ତ୍ରିଶକ୍ତି ମେଣ୍ଟରେ। ତମର ଏଇଠି ଦେଖିପାରୁଥିବ ଚିତ୍ରରେ ଇଟାଲୀ, ଅଷ୍ଟ୍ରିଆ, ହଙ୍ଗେରୀ ଏବଂ ଜର୍ମାନୀ। ଇଟାଲୀ କେତେରେ ମିଶିଲା? 1882ରେ ଜର୍ମାନୀ ସହିତ ମିଶିଗଲେ। ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ତ ଯେତେବେଳେ ୟୁରୋପିଆନ ଦେଶ ସବୁରେ ଉନ୍ନତ ଧରଣର ଦେଶମାନେ କିମ୍ବା ବଡ଼ ବଡ଼ ଦେଶମାନେ ଯେତେବେଳେ ମିଶି ଯାଉଥିଲେ, ସେ ପର୍ଯ୍ୟନ୍ତ ଇଂଲଣ୍ଡ କୌଣସି ଦେଶ ସପକ୍ଷରେ ନଥିଲା କିମ୍ବା ଇଂଲଣ୍ଡ କାହା ସାଇଡ୍ ନଉ ନଥିଲା, ସେ ନିରପେକ୍ଷ ଥିଲା, କୌଣସି ଦେଶ ସହିତ ତାର ଚୁକ୍ତି ସ୍ୱାକ୍ଷର ଏପର୍ଯ୍ୟନ୍ତ ହେଇ ନଥିଲା। କିନ୍ତୁ ଯେତେବେଳେ ଦେଖିଲେ ଜର୍ମାନୀ ଔପନିବେଶିକ ସ୍ଥାପନା କରୁଛି କିମ୍ବା ସାମ୍ରାଜ୍ୟ ବିସ୍ତାର କରିବାର ଲାଗିଛି, ସେ ଇଂଲଣ୍ଡ ଆଉ ଏକା ରହି ହେଲାନି। କାହିଁକି ନା ତାକୁ ବି ଯଦି ସେ ଯଦି କାହା ସହିତ ଚୁକ୍ତି ସ୍ୱାକ୍ଷର କରିବନି, ତ ତାକୁ ମଧ୍ୟ ଜର୍ମାନୀ କଣ କର, ପରାଜୟ କରିବ କିମ୍ବା ତାଙ୍କ ଅଧୀନରେ ଆଣି ଆସିବ। ତ ଏଇ ଡରରେ ଇଂଲଣ୍ଡ ତାର ନିରପେକ୍ଷତା ନୀତିକୁ ତ୍ୟାଗ କରିକି 1902 ମସିହାରେ ବାଧ୍ୟ ହେଇକି ଜାପାନ ସହିତ ମିଶିଲା, ଏବଂ 1904 ମସିହାରେ ଫ୍ରାନ୍ସ ସହିତ, ଏବଂ 1907 ମସିହାରେ ରୁଷିଆ ସହିତ ସେମାନେ ମିଶିକି ନିଜର ଗୋଟେ ଚୁକ୍ତି ଆରମ୍ଭ କଲେ। ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମୂତ୍ର ପକ୍ଷ ଗଠିତ ହେଲା। ତ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ତାଙ୍କର ତିନି ଜଣଙ୍କର ଗୋଟେ ଚୁକ୍ତି ଆରମ୍ଭ ହେଲା, ଏବଂ ତାଙ୍କ ମଧ୍ୟ ତ୍ରିମୂତ୍ର ପକ୍ଷ ଆରମ୍ଭ ହେଇଗଲା। ତ କାଇଜର, କାଇଜର ହଉଛି ଜର୍ମାନୀର ସମ୍ରାଟ, କିମ୍ବା କାଇଜର କୁହାଯାଏ କାହାକୁ ନା, ଜର୍ମାନୀର ଯୋଉ ସମ୍ରାଟ ଥାନ୍ତି ତାଙ୍କୁ କାଇଜର ବୋଲି କହିଥାଉ, ଏବଂ ଯାର ବଲଗେରିଆର ରାଜାକୁ କିମ୍ବା ତାଙ୍କ ସମ୍ରାଟକୁ ଜାର ବୋଲି କହିଥାଉ, ଏବଂ ତୁର୍କୀର ଶାସନକୁ ସୁଲତାନ। ଯେମିତି କାଇଜର କହିଲେ ସମ୍ରାଟ, ସେମିତି ତୁର୍କୀର ରାଜାକୁ ସୁଲତାନ ବୋଲି କହୁଥିଲେ। ଏଇଟା ଥିଲା ତମର କୂଟନୈତିକ କାରଣ ବିଶ୍ୱଯୁଦ୍ଧର ଆରମ୍ଭ ହେବା ପାଇଁ। ଏବଂ ଆମେ ଦେଖିବା ବର୍ତ୍ତମାନ ଉଗ୍ର ଜାତୀୟତାବାଦ। 19ବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶରେ ଜାତୀୟତାବାଦର ବିକାଶ ଘଟିଥିଲା। ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା ବିଦ୍ୱେଷ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହେଲା। ତ 19ବିଂଶ ଶତାବ୍ଦୀରେ କଣ ହେଲା ନା, ଜାତୀୟତାବାଦ ଲୋକଙ୍କ ମନ ମଧ୍ୟରେ ଜାଗ୍ରତ ହେଲା। ନିଜ ଦେଶ ପାଇଁ ପ୍ରେମ ଭାବ ସତ୍କାର 19ବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଆଉ ଏଇଟା ୟୁରୋପୀୟ ମହାଦେଶରେ ପ୍ରଥମେ ହେଇଥିଲା। କିନ୍ତୁ ଯେତେବେଳେ ଉଗ୍ର ଜାତୀୟତାବାଦ ଦେଶମାନେ ଅନ୍ୟ ତାଙ୍କ ପଡ଼ୋଶୀ ଦେଶର ନାଗରିକମାନଙ୍କୁ ଈର୍ଷା ହେବାକୁ ଲାଗିଲେ, କିମ୍ବା ତାଙ୍କୁ ତାଙ୍କ ତଳେ ରଖିବାକୁ ଚାହିଁଲେ, ନିଜ ଦେଶକୁ ସମସ୍ତଙ୍କଠୁ ଉପରେ ରଖିବାକୁ ଚାହିଁଲେ, ତ ଏହି ପ୍ରତିଯୋଗିତା ଯୋଗୁଁ ଧୀରେ ଧୀରେ ଜାତୀୟତାବାଦରୁ ଉଗ୍ର ଜାତୀୟତାବାଦ ଆରମ୍ଭ ହୋଇଗଲା, ଏବଂ ନିଜ ଦେଶକୁ ସବୁଠୁ ଉପରେ ରଖିବା ପାଇଁ ପଡ଼ୋଶୀ ଦେଶମାନଙ୍କ ସହିତ ସେମାନେ ଯୁଦ୍ଧ କଲେ କିମ୍ବା ତାଙ୍କ ଈର୍ଷା କଲେ। ତ ଜାତୀୟତାବାଦର ବି ଆମର ଗୋଟେ କାରଣ ହେଉଛି ବିଶ୍ୱଯୁଦ୍ଧର ରୂପ ନେବା ପାଇଁ। ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ, ଏବଂ ଜର୍ମାନୀର ଲୋକମାନେ ତାଙ୍କ ଦେଶକୁ ଏତେ ଜାତୀୟତାବାଦରେ ଉଦ୍ବୁଦ୍ଧ ହେଇଯାଇଥିଲେ ଯେ ତାଙ୍କ ଦେଶକୁ ପୃଥିବୀର ସବୁଠୁ ବଡ଼ ଦେଶ କିମ୍ବା ସବୁଠୁ ଶକ୍ତିଶାଳୀ ଦେଶ କରିବା ପାଇଁ ସେମାନେ ନିର୍ଣ୍ଣୟ ନେଇଯାଇଥିଲେ, ଏବଂ ସବୁ ଦେଶକୁ ତାଙ୍କ ତଳେ ରଖିବା ପାଇଁ ସେମାନେ ଚାହୁଁଥିଲେ। ଦେଖିବା ଥାର୍ଡ ପଏଣ୍ଟରେ ସାମରିକ ପ୍ରତିଯୋଗିତା। ଆମେ ଏ ପର୍ଯ୍ୟନ୍ତ ଦୁଇଟି କାରଣ ମାନ ଦେଖିଲୁ, ପ୍ରଥମେ କୂଟନୀତିକ ନୀତି ଜର୍ମାନୀର କହିପାରିବା କିମ୍ବା ୟୁରୋପିଆନ କଣ୍ଟ୍ରିର, ଏବଂ ଦ୍ୱିତୀୟରେ ଦେଖିଲୁ ଉଗ୍ର ଜାତୀୟତାବାଦ କେମିତି ହେଲା, ଏବଂ ଦେଖିବା ଥାର୍ଡରେ ସାମରିକ ପ୍ରତିଯୋଗିତା। ଉଗ୍ର ଜାତୀୟତାର ତୀବ୍ର ପ୍ରତିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ, ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। 1990 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିର ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟେଇଛି ବୋଲି ଘୋଷଣା କଲା। ତ ଆମେ ଦେଖିଲୁ ଉଗ୍ର ଜାତୀୟତାବାଦର ବି
ବିଶ୍ୱଯୁଦ୍ଧରେ ପରିଣତ ହେବା ପାଇଁ ଗୋଟେ କାରଣ ଥିଲା ଏବଂ ତାଙ୍କର ସାମରିକ ପ୍ରତିଯୋଗିତା ହେଲା। ସାମରିକ ପ୍ରତିଯୋଗିତା କହିଲେ କ'ଣ, ନର୍ମାଲି ଆମେ ବୁଝୁଛୁ ସାମରିକ କହିଲେ ମିଲିଟାରୀ କିମ୍ବା ଆମର ସୈନ୍ୟ ବାହିନୀ, ନୌବାହିନୀ ହଉ କିମ୍ବା ପଦାତିକ ବାହିନୀ ହଉ କିମ୍ବା ଏୟାର ହଉ, ଯୋଉଥିରେ ବି ଆମର ଡିଫେନ୍ସ ସିଷ୍ଟମଟା ଅଧିକ ଥିବ ସେଇଟାକୁ ଆମେ କହୁଛୁ ସାମରିକ ପ୍ରତିଯୋଗିତା। ତ 1890 ପରେ ଜର୍ମାନୀ ନିଜର ନୌ ଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ତ ପ୍ରତିଯୋଗିତା ହେଉଛି ତୁମର ସାମରିକରେ, ତ ସେ ନିଜ ନିଜ ଦେଶରେ ସେମାନେ ଖାଲି କହୁଛନ୍ତି ନା କ'ଣ, ଆମ ପାଖରେ ଏତିକି ଅଛି, ଆମ ପାଖରେ ଏତିକି ଯୁଦ୍ଧ ଜାହାଜ ଅଛି, ଆମ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ଏଇ ଅସ୍ତ୍ରଟା ଅଛି, ଏଇ ବୋମା ଅଛି, ଖାଲି ସେମାନେ ନିଜ ନିଜର କଥା କହୁଛନ୍ତି। ତ ଏଇଠି ଚିତ୍ର ଦେଖିପାରୁଥିବ ତମେ ଜର୍ମାନୀର ନୌସେନା କେତେ ପରିମାଣରେ ସେ ତିଆରି କରିଛି ଏବଂ ବାକି ୟୁରୋପୀୟ ଦେଶମାନଙ୍କୁ ତାଙ୍କୁ ଦେଖେଇକି ଡରଉଛି କି ମୋ ପାଖରେ ଏତେ ସାରା ନୌସେନା ଅଛି କି ଚାହିଁଲେ ମୁଁ ଏତେ ଯୁଦ୍ଧ କରିବି, ମୁଁ ଆକ୍ରମଣ କରିଦେବି ବୋଲି। ଅନେକ ନୂତନ ଯୁଦ୍ଧାସ୍ତ୍ର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ଯେହେତୁ ସେ ଟାଇମରେ ଶିଳ୍ପ ବିପ୍ଳବର ଆରମ୍ଭ ହେଇଯାଇଥିଲା ତ ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଚାର ବି ହେଇଯାଇଥିଲା ଏବଂ ବିଶ୍ୱଯୁଦ୍ଧରେ ପ୍ରଥମ ଶିଳ୍ପ ବିପ୍ଳବଟା ଆରମ୍ଭ ହେଇଥିଲା ତୁମର ୟୁରୋପରେ ହିଁ। ତ ୟୁରୋପରେ ଯୁଦ୍ଧଟା ବି ଆରମ୍ଭ ହେଲା, ତ ସେଇଠିରେ ନୂତନ ଧରଣର ଅସ୍ତ୍ରଶସ୍ତ୍ର ଯାହା ବି ଥିଲା ସବୁ ବ୍ୟବହାରରେ ଆସିଥିଲା। ଏଇଠି ଥିଲା ତୁମର ସାମରିକ ପ୍ରତିଯୋଗିତା ଏବଂ ଏବେ ଦେଖିବା ସାମ୍ରାଜ୍ୟବାଦୀ ନୀତି, ଏହା ଆମର ଚତୁର୍ଥ କାରଣ ବିଶ୍ୱଯୁଦ୍ଧର ସାମ୍ରାଜ୍ୟବାଦୀ ନୀତି। ସାମ୍ରାଜ୍ୟବାଦୀ ନୀତି କହିଲେ ଆମେ କ'ଣ ବୁଝିବା, ସାଧାରଣତଃ ଭାଷାରେ ସାମ୍ରାଜ୍ୟବାଦୀ ମାନେ ଗୋଟିଏ ଦେଶକୁ ଆଉ କେଉଁ ଦେଶକୁ ଇନଭେଟ କରିବା କିମ୍ବା ତାଙ୍କୁ ଆକ୍ରମଣ କରିକି ନିଜ ଦେଶ ସହିତ ମିଶେଇବା, ଅର୍ଥନୈତିକ ଆର୍ଥିକ ସବୁ ଦୃଷ୍ଟିରେ ଦେଖିକି ନିଜ ଦେଶର ସମୃଦ୍ଧି କରିବା ହେଉଛି ସାମ୍ରାଜ୍ୟ ବୋଲି। ତ ଚିତ୍ର ଦେଖିପାରୁଥିବ ବୁଝିପାରୁଥିବ ଏ ପୃଥିବୀରେ ହାତ ଦେଇଛନ୍ତି ତିନିଟା ଲୋକ, ଏ ହେଉଛି ବ୍ରିଟିଶ, ଜର୍ମାନୀ, ରଷିଆ। ତ ସେମାନେ ନିଜ ନିଜ ଏରିଆ କେମିତି ବାଛୁଛନ୍ତି, ନିଜ ଦେଶ ଛାଡ଼ିକି ବାକି ଅନ୍ୟ ଦେଶମାନଙ୍କୁ ବି ସେମାନେ ହାତ ଦେଖାଉଛନ୍ତି, ଏଇଟା ମୋ ଏରିଆ, ଏଇଟା ମୁଁ ଇନଭେଟ କରିବି। ଚିତ୍ରରେ ଦେଖିବାକୁ ପଡିବ ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି, ମୁଁ କହିଲି ଇଂଲଣ୍ଡରେ ଯେତେ ସେତେବେଳେ କ'ଣ ହେଇଥିଲା ନା ଶିଳ୍ପ ବିପ୍ଳବର ଆରମ୍ଭ ହେଇଯାଇଥିଲା ଏବଂ ଯେହେତୁ ଶିଳ୍ପ ବିପ୍ଳବର ଆରମ୍ଭ ହେଇଯାଇଥିଲା ୟୁରୋପୀୟ ମହାଦେଶରେ ଲୋକମାନଙ୍କର ଡେଲି ଜୀବନଯାପନ ଶୈଳୀରେ ବହୁତ ସାରା ଚେଞ୍ଜେସ୍ ହେଇଯାଇଥିଲା ଏବଂ ଯେହେତୁ ଶିଳ୍ପ ବିପ୍ଳବ ହେଇଥିଲା ସେଇଠାକାର ଲୋକମାନଙ୍କ ପାଇଁ କଞ୍ଚାମାଲ ଆବଶ୍ୟକତା ପଡ଼ିଲା, କାହିଁକିନା ଚାହିଦା ଠାରୁ ଅଧିକ ସେମାନେ ଉତ୍ପାଦନ କଲେ ସବୁ କ୍ଷେତ୍ରରେ। ଯେତିକି ତାଙ୍କୁ ଚାହିଦା ନଥିଲା ତାଙ୍କର ପ୍ରଡକ୍ଟ ଅଧିକ ଥିଲା ଏବଂ ସେଇ ପ୍ରଡକ୍ଟ କିମ୍ବା ତାକୁ ବିକିବା ପାଇଁ ତାଙ୍କୁ ଅନ୍ୟ ଦେଶର ଦରକାର ହେଲା କିମ୍ବା ବଜାର ଦରକାର ହେଲା, ସେଇଥିପାଇଁ ସେମାନେ ଅନ୍ୟ ଦେଶକୁ ଗଲେ ଏବଂ ତାଙ୍କର ଶିଳ୍ପ ବିପ୍ଳବ ପାଇଁ ବହୁତ ଦେଶର ଲୋକମାନେ ଆସିକି ସେଇଠି ରହିଯାଉଥିଲେ ଏବଂ ତାଙ୍କ ଜାଗା କମ୍ ପଡ଼ିଯାଉଥିଲା ୟୁରୋପରେ। ତ ସେ ନୂଆ ଜାଗାର ଅନୁସନ୍ଧାନରେ ସେମାନେ ଏସିଆ ଏବଂ ଆଫ୍ରିକା ମହାଦେଶ ଭଳିଆ ଦେଶକୁ ଗଲେ। ୟୁରୋପୀୟ ମାନେ ଏସିଆ ଓ ଆଫ୍ରିକାର ଉପନିବେଶ ମାନ, ଯେତେବେଳେ ଉପନିବେଶ ଆରମ୍ଭ କେମିତି ହେଇଥିଲା ସେଇଟା ଦେଖିବ। ଶିଳ୍ପ ବିପ୍ଳବ ହେବାରୁ ସେମାନେ କ'ଣ କଲେ, ବିକିବା ପାଇଁ କେଉଁଠି ଗଲେ, ୟୁରୋପୀୟ ମାନଙ୍କର ଏସିଆ ଏବଂ ଆଫ୍ରିକା ମହାଦେଶକୁ ସେମାନେ ଗଲେ, କାହିଁକି ନା ତାଙ୍କ ୟୁରୋପୀୟ ଦେଶରେ ଏତିକି ଲୋକ ନଥିଲେ ଯେଉଁଠି କିଣିବେ, କାହିଁକି ନା ତାଙ୍କର ଶିଳ୍ପ ବିପ୍ଳବରେ ଉତ୍ପାଦନଟା ଅଧିକ ହେଇଯାଉଥିଲା ଯେତିକି ତାଙ୍କର ଚାହିଦା ନଥିଲା ଏବଂ କଞ୍ଚାମାଲ ସରିଯାଉଥିଲା ଏବଂ ଠିକ୍ ପରିମାଣରେ କଞ୍ଚାମାଲ ବି ପାଇପାରୁନଥିଲେ। ତ ସେମାନେ ଅନ୍ୟ ଦେଶକୁ ଏସିଆ ଓ ଆଫ୍ରିକା ତାଙ୍କର ଉପନିବେଶ ସ୍ଥାପନ କରିଥିଲେ। ତ ବିସ୍ମାର୍କ ଉପନିବେଶିକ ବିସ୍ତାର ନୀତିର ସପକ୍ଷରେ ନଥିଲେ କିନ୍ତୁ ତାଙ୍କ ପରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କଲେ। ତ ଜର୍ମାନୀର ପ୍ରଥମ ଯିଏ ଥିଲେ ଅଟୋବର ବିସ୍ମାର୍କ, ସେ ଔପନିବେଶିକ ସ୍ଥାପନା କରିନଥିଲେ କିମ୍ବା ସେଇ ନୀତିଟା ସେ ଆପଣାଇ ନଥିଲେ, କିନ୍ତୁ ଅଟୋବର ବିସ୍ମାର୍କ ପରେ ଯୋଉ ଦ୍ୱିତୀୟ କାଇଜର ଆସିଲେ କିମ୍ବା ଦ୍ୱିତୀୟ ୱିଲିୟମ ସେ ଥିଲେ ଔପନିବେଶିକ ନୀତିର, କାହିଁକି ନା ଉପନିବେଶ କହିଲେ କଣ ହଉଛି ନା ତମ ଦେଶକୁ ବଢେଇ ବଢେଇ ବଢେଇକି ଅଲଗା ଦେଶକୁ ଆକ୍ରମଣ କରିକି ନିଜ ଦେଶକୁ ବଢେଇ ଚାଲିବା ଏବଂ ଆର୍ଥିକ ନିଜର ସ୍ୱାର୍ଥ ପାଇଁ ସବୁ ଦେଶକୁ ଦୁର୍ବସ୍ଥାରେ ପକେଇ ଦେବା ହିଁ ହେଉଛି ଔପନିବେଶିକର ଲକ୍ଷଣ। ଔପନିବେଶିକ ବିସ୍ତରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ଯେତେବେଳେ ଦ୍ୱିତୀୟ ୱିଲିୟମ ଆସିଲେ ଜର୍ମାନୀରେ କାଇଜର ଭାବରେ କିମ୍ବା ସମ୍ରାଟ ଭାବରେ
ସେ ସମସ୍ତ ୟୁରୋପୀୟ ଦେଶମାନଙ୍କୁ ନିଜର ଅଧୀନରେ ଆଣିବାକୁ ଚାହୁଁଥିଲେ କିମ୍ବା ତାଙ୍କର ସାମ୍ରାଜ୍ୟବାଦୀ ନୀତିକୁ ଆଗେ ଆଗେ ଆଣିଥିଲେ ଏବଂ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଥିଲେ। ଏହା ଇଂଲଣ୍ଡକୁ କ'ଣ କଲା ନା ବାଧା ସୃଷ୍ଟି କଲା, କାହିଁକି ନା ସେତେବେଳେ ଇଂଲଣ୍ଡ ବି ଗୋଟେ ଉନ୍ନତ ଦେଶ ଥିଲା ଏବଂ ସେ ବି ବହୁତ ଜାଗାରେ ବାଣିଜ୍ୟ କରିଥିଲା ଏବଂ ତାର ଉପନିବେଶ ସ୍ଥାପନ ବହୁତ ଜାଗାରେ ଥିଲା। ତ ସେ ଧୀରେ ଧୀରେ ଚିନ୍ତା କଲା କାହିଁକି ନା ଉପନିବେଶିକ ବିସ୍ତାର ଦ୍ୱାରା ଜର୍ମାନୀ ଇଂଲଣ୍ଡକୁ ବି ତା ଅଧୀନରେ ଆଣିଦେଇ ପାରେ ବୋଲି। 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ହଟେଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳେଇଥିଲା। 1907 ମସିହାରେ ଇଂଲଣ୍ଡ କ'ଣ କଲା ନା ସେ ତାର ଚିନ୍ତା ପଡ଼ିଗଲା କାହିଁକି ନା ବାଣିଜ୍ୟରେ ଏକ ନମ୍ବର ଥିଲା ଇଂଲଣ୍ଡ, କିନ୍ତୁ ସେତେବେଳେ ଜର୍ମାନୀ ତାର ଆଗେଇ ଚାଲିଥିଲା। ତ ସେ କ'ଣ କଲା ଫ୍ରାନ୍ସ ସହିତ ତାର ମିତ୍ରତା ସ୍ଥାପନ କଲା। ଏଇଟା ହଉଛି ତମର ସାମ୍ରାଜ୍ୟବାଦୀ ନୀତି ବିଶ୍ୱଯୁଦ୍ଧ କାରଣର। ଏବଂ ବର୍ତ୍ତମାନ ଦେଖିବା 5 ନମ୍ବର କାରଣ ଜର୍ମାନୀର ପ୍ରାଚ୍ୟ ନୀତି। ଜର୍ମାନୀର ପ୍ରାଚ୍ୟ ନୀତି ଜର୍ମାନୀର ପୁରାତନ ନୀତି 1878 ମସିହାର ବର୍ଲିନ ମହାସଭାରେ ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ଚିତ୍ର ଦେଖିପାରୁଥିବ ବର୍ଲିନ ମହାସଭାରେ ଯୋଉ ତୁର୍କୀ ସହିତ ଉଦାସ ଥିଲା ଇଂଲଣ୍ଡ ଏବଂ ଏହାର ଫାଇଦା ନେଇକି ଜର୍ମାନୀ ତୁର୍କୀ ସହିତ ମିଶିଯାଇଥିଲା। ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନ ଆଶ୍ୱାସନା ଦେଲେ। ଯେହେତୁ ଇଂଲଣ୍ଡ ଓ ତୁର୍କୀ ମଧ୍ୟରେ ତାଙ୍କର ସମ୍ପର୍କ ଭଲ ନଥିଲା, ତାର ସୁଯୋଗ ନେଇକି ଜର୍ମାନୀ କ'ଣ କଲା ନା ତୁର୍କୀକୁ ନିଜର ଉତ୍ତମ ବନ୍ଧୁ କିମ୍ବା ତାର ସବୁଠୁ ଭଲ ବନ୍ଧୁ ବୋଲି ସେ ସାନ୍ତ୍ୱନା ଦେଲା ତାଙ୍କୁ ତୁର୍କୀକୁ କିମ୍ବା ତୁର୍କୀର ସୁଲତାନକୁ। ଏବଂ ସେ ଜାଣିଥିଲା ତୁର୍କୀ ସହିତ ଯଦି ସେ ତାର ସମ୍ପର୍କ ଭଲ ରହିବ ତାହେଲେ ତୁର୍କୀର ଯୋଉ ବଗଦାଦ ଅଛି ବର୍ଲିନ ବଗଦାଦ ରେଳପଥ ପାଇଁ ତାକୁ ଅନୁମତି ଦରକାର ଥିଲା, କାହିଁକି ନା ୟୁରୋପୀୟ ଦେଶରେ ଜର୍ମାନୀ ତାର ନିଜର ବାଣିଜ୍ୟରେ ଭଲ ଥିଲା କିନ୍ତୁ ଏସିଆ ଏବଂ ଆଫ୍ରିକା ମହାଦେଶ ପାଇଁ ତାର ଏତେ ଏରିଆ ନଥିଲା କିମ୍ବା ତାର ଉପନିବେଶ ସ୍ଥାପନ ନଥିଲା, ସେପଟେ ଥିଲା ଇଂଲଣ୍ଡର। ସେତେ ସେ ତୁର୍କୀ ସହିତ ଭଲରେ ମିଶିକି କ'ଣ କଲା ତାକୁ ଅନୁମତି ମାଗିଲା ଯେ ବର୍ଲିନ ଓ ବଗଦାଦରେ ଗୋଟେ ରେଳପଥଟା ତିଆରି କରିବା ପାଇଁ, ଯୋଉଦ୍ୱାରା କି ସେ ମଧ୍ୟ ୟୁରୋପୀୟ କିମ୍ବା ପୂର୍ବ ୟୁରୋପୀୟ ସହିତ ବି କ'ଣ କରିବ ତାର ବାଣିଜ୍ୟ ସ୍ଥାପନା କରିପାରିବ ସେ ରେଳପଥ ଦ୍ୱାରା। ଇଂଲଣ୍ଡ ଏହାକୁ ବିରୋଧ କରିଥିଲା, ଯେହେତୁ ଇଂଲଣ୍ଡର ବାଣିଜ୍ୟଟା ଥିଲା ଆମର ଏସିଆ କିମ୍ବା ଭାରତ ଆଫ୍ରିକା, ତ ଇଂଲଣ୍ଡ ଏହାକୁ ବିରୋଧ କରିବାର କାରଣ ଏହା ହେଉଛି ଯେ ଜର୍ମାନୀ ତୁର୍କୀ ସହିତ ମିଶି ଯାଇଥିଲା ଏବଂ ତୁର୍କୀକୁ ଅନୁମତି ମାଗିଥିଲା ବାଗଦାଦ ପର୍ଯ୍ୟନ୍ତ ରେଳପଥ ତିଆରି କରିବା ପାଇଁ। ଯଦି ରେଳପଥ ତିଆରି କରିଦେବ ଜର୍ମାନୀ ତାହେଲେ ଇଂଲଣ୍ଡର ଯେତେ ବାଣିଜ୍ୟ ଥିଲା ତାର ଅଧୀନରେ ଯାଇ ଆସୁଥିଲା ସେଇଟା ଲସ୍ରେ ପଡ଼ିଯାଇଥାନ୍ତା କିମ୍ବା ଜର୍ମାନୀ ଏପଟେ ତାର ସାମ୍ରାଜ୍ୟ ବିସ୍ତାର କରିପକାଇଥାନ୍ତା। ତ ସେଇ ଡରରେ ଇଂଲଣ୍ଡ କ'ଣ କଲା ଏହାକୁ ବିରୋଧ କରିଥିଲା। ଜର୍ମାନୀର ବର୍ଲିନ ବଗଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସ ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆର ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ଯେହେତୁ ବଗଦାଦ ଯେଉଁ ରେଳପଥ ତିଆରି କରିବା କଥା ଜର୍ମାନୀ ଅନୁମତି ମାଗୁଥିଲା ତୁର୍କୀକୁ ଏହାକୁ ଇଂଲଣ୍ଡ ବିରୋଧ କଲା ଏବଂ ଇଂଲଣ୍ଡ ଫ୍ରାନ୍ସ ବିରୋଧ କରିଥିଲେ ଦୁଇ ଜଣ, କାହିଁକି ନା ପ୍ରଥମ ସିଦାନ ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହୋଇଥିଲା ଜର୍ମାନୀ ସହିତ, ତ ତାର ସେ ବି ଏହି ପର୍ଯ୍ୟନ୍ତ ତା ସହିତ ମିଶି ନଥିଲା। ତ ଫ୍ରାନ୍ସ ଆଉ ରଷିଆ ମଧ୍ୟ ଫ୍ରାନ୍ସ ଗୋଟେ ଭଲ ବନ୍ଧୁ, ତ ସେ ବି ବିରୋଧ କଲା, ତାର କିଛି କାରଣ ନଥିଲା, ଜଷ୍ଟ ଖାଲି ସେ ଗୋଟେ ଫ୍ରାନ୍ସର ବନ୍ଧୁ କିମ୍ବା ତା ସହିତ ସେ ତାର ଭଲ ସମ୍ପର୍କ ଥିଲା ଫ୍ରାନ୍ସ ସହିତ ରୁଷିଆର, ସେଇଥିପାଇଁ ସେ କ'ଣ କଲା ସମର୍ଥନ କଲା ଫ୍ରାନ୍ସକୁ ଏବଂ ଜର୍ମାନୀକୁ ବଗଦାଦ ରେଳପଥ ତିଆରିଟା ମନା କଲେ। ନେକ୍ସଟ ଦେଖିବ ମରକ୍କୋ ସଙ୍କଟ। 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋରେ ବିସ୍ତାର ଲାଗି ଆଗ୍ରହୀ ହେଲା। 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ସହିତ ତାଙ୍କ ଭିତରେ କଥାବାର୍ତ୍ତା ହେଲେ ଏବଂ ଇଂଲଣ୍ଡ ଓ ଫ୍ରାନ୍ସ ଯେହେତୁ ମିତ୍ର ଦୁଇ ଜଣ ଅଛନ୍ତି ସେ ଇଂଲଣ୍ଡ ସହିତ କଥାବାର୍ତ୍ତା ହେଇ କ'ଣ କଲା ନା ମରକ୍କୋରେ ଫ୍ରାନ୍ସ ତାର ନିଜର କ'ଣ କରିବ ବାଣିଜ୍ୟ ବିସ୍ତାର କରିବ କିମ୍ବା ତା ଅଧୀନରେ ଆଣିବ କିମ୍ବା ସେଇଠାକାର ବାଣିଜ୍ୟରେ ସେ ବ୍ୟବସାୟରେ ଯୋଗ ଦେବ। 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିୟର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ସେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇ ଦେବେ ଡାକରା ଦେଲେ। 1904 ଯେତେବେଳେ ଇଂଲଣ୍ଡ ଆଉ ଫ୍ରାନ୍ସ ଦୁଇ ଜଣଙ୍କର କଥାବାର୍ତ୍ତା ହେଇକି ଯୋଉ ଫ୍ରାନ୍ସ ମରକ୍କୋରେ ତାର ଅଧୀନ ସ୍ଥାପନ କଲା କିନ୍ତୁ 1905 ମସିହା ମାର୍ଚ୍ଚ ମାସରେ
ଟାଞ୍ଜିଅର ବୋଲି ଯୋଉଠି ଜାଗାଟା ଅଛି ସହରଟା ଅଛି ସେଇଠି ଜର୍ମାନୀର କାଇଜର ଗଲେ ଏବଂ ମରକ୍କୋର ସୁଲତାନକୁ ସୁରକ୍ଷା ଦେବେ ବୋଲି ତାର ନିଜର ଆଶ୍ୱାସନା ଦେଲେ। କାହିଁକି ନା ଫ୍ରାନ୍ସ ଆଉ ଇଂଲଣ୍ଡ ମିଶିଯାଇଥିଲେ ମରକ୍କୋରେ, ତ ଜର୍ମାନୀ ମରକ୍କୋକୁ ଯାଇକି ମରକ୍କୋର ସାଙ୍ଗ ଦେବ ବୋଲି ସେ ଆଶ୍ୱାସନା ଦେଲା। ଫଳରେ ଜର୍ମାନୀ ଓ ଫ୍ରାନ୍ସର ରାଜନୈତିକ ସମ୍ପର୍କରେ ତିକ୍ତତା ବଢ଼ିଗଲା। ଯେହେତୁ ଫ୍ରାନ୍ସର ଭଲ ବ୍ୟବସାୟ ହେଇଯାଇଥିଲା ମରକ୍କୋରେ, କିମ୍ବା ତାର ବାଣିଜ୍ୟ ଭଲ ଚାଲୁଥିଲା ମରକ୍କୋରେ, କିନ୍ତୁ ଜର୍ମାନୀ ମଝିରେ ଆସିକି ତାକୁ ଡିଷ୍ଟର୍ବ କଲା କହିବା, କିମ୍ବା ତାର ସ୍ୱାର୍ଥ ପାଇଁ ସେ ବି ଲଢ଼ିଲା ଏବଂ ଫ୍ରାନ୍ସକୁ ସେଇଠୁ ହଟାଇବା ପାଇଁ ଚାହିଁଲା, ତ ସେଇ ବିରୁଦ୍ଧରେ କଣ ହେଲା, ଜର୍ମାନୀ ଓ ଫ୍ରାନ୍ସର ଆଉ ଥରେ ତାଙ୍କର ତିକ୍ତତା ବଢ଼ିଗଲା। କାହିଁକିନା ଆଗରୁ ବି ତାଙ୍କର ସିଦାନ ଯୁଦ୍ଧରେ ଫ୍ରାନ୍ସ ହାରିଯାଇଥିଲା ଏବଂ ଦୁଇଟା ଦେଶ ଦେଇଥିଲା, ତ ବର୍ତ୍ତମାନ ପୁଣି ତାଙ୍କର ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ଯୁକ୍ତିତର୍କ ବଢ଼ିଯାଇଥିଲା। ସାତ ନମ୍ବର ପଏଣ୍ଟ ଦେଖିବା, ବସ୍ନିଆ ଓ ହର୍ଜିଗୋଭିନା ସମସ୍ୟା। ପୂର୍ବରୁ ବସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ତ ପ୍ରଥମେ ଯେଉଁ ପୂର୍ବରୁ ଏଇ ବସ୍ନିଆ ଏବଂ ହର୍ଜିଗୋଭିନା ତୁର୍କୀର ଅଣ୍ଡରରେ ଆସୁଥିଲା, କିମ୍ବା ଏଇଟା ବର୍ତ୍ତମାନ ଅଷ୍ଟ୍ରିଆରେ ଆସେ। 1877 ମସିହାର ରୁଷିଆ ତୁର୍କୀ ଯୁଦ୍ଧ ପରେ 1878 ମସିହାରେ ଅନୁଷ୍ଠିତ ବର୍ଲିନ୍ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା। ତ ବର୍ଲିନ୍ରେ ଯେଉଁ ମହାସଭାଟା ହେଇଥିଲା 1878 ମସିହାରେ, ସେ ଟାଇମ୍ରେ ବସ୍ନିଆ ଏବଂ ହର୍ଜିଗୋଭିନାକୁ ଅଧିବେଶନ କୁହାଯାଇଥିଲା ଯେ ଅଷ୍ଟ୍ରିଆ ତାଙ୍କ ମଧ୍ୟରେ ଅଧୀନ କରିବ, କିମ୍ବା ଅଷ୍ଟ୍ରିଆ ବସ୍ନିଆ ଓ ହର୍ଜିଗୋଭିନାରେ ତାର ବାଣିଜ୍ୟ ବିସ୍ତାର କରିବ, କିନ୍ତୁ ଟୋଟାଲ ମାନେ ତାଙ୍କ ଦେଶକୁ ତା ଅଣ୍ଡରରେ ଆଣିବନି, କେବଳ ସେ ବାଣିଜ୍ୟରେ ଖାଲି କାରବାର କରିବ। 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ୍ ଅଷ୍ଟ୍ରିଆ ସାମ୍ରାଜ୍ୟର ଉଲ୍ଲେଖିତ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା କଲେ। ଏହା ବର୍ଲିନ୍ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା, ଯେହେତୁ 1878 ସେ ବସ୍ନିଆ ଓ ହର୍ଜଗୋଭିନାକୁ ତାଙ୍କ ନିଜର ବାଣିଜ୍ୟ ପାଇଁ ଭଲ ୟୁଜ୍ କରିବା ପାଇଁ ଆଲୋ ହେଇଥିଲା। 1908 ମସିହାରେ ଅଷ୍ଟ୍ରିଆ କ'ଣ କଲା ନା, ସେ ଦୁଇ ଦେଶକୁ ବସ୍ନିଆ ଏବଂ ହର୍ଜଗୋଭିନାକୁ ତାଙ୍କ ଅଷ୍ଟ୍ରିଆ ସହିତ ମିଶେଇବାର କଥା କଲା, କିମ୍ବା ସେ ତାଙ୍କର ରାଜା ଆଦେଶ ଦେଲେ କି ବସ୍ନିଆ ଏବଂ ହର୍ଜଗୋଭିନା ଅଷ୍ଟ୍ରିଆ ସହିତ ମିଶିଯିବେ ବୋଲି, କିନ୍ତୁ ଏଇଟା ତାଙ୍କ ସର୍ତ୍ତରେ ନଥିଲା ଏବଂ ଏଇଟା ଯୋଉ ଅଧିବେଶନଟା ବସିଥିଲା ବର୍ଲିନ୍ରେ ସେଇ ସର୍ତ୍ତ ଅନୁଯାୟୀ ଉଲ୍ଲଂଘନ ହେଇଗଲା। ଅଷ୍ଟ୍ରିଆର ଏହି ନିଷ୍ପତ୍ତିକୁ ପ୍ରଥମେ ସର୍ବିଆ ବିରୋଧ କଲା ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଦୃଢ ପ୍ରତିବାଦ ଜଣାଇଲା। ଯେହେତୁ 1878 ମସିହାର ବର୍ଲିନ୍ ଅଧିବେଶନରେ ଏମିତି ତାର ସର୍ତ୍ତ ନଥିଲା, କେବଳ ତାର ସର୍ତ୍ତ ଥିଲା ଖାଲି ବାଣିଜ୍ୟ କରିବ, କିନ୍ତୁ ସେ ଦେଶକୁ ମିଶେଇ ପାରିବନି। କିନ୍ତୁ ଯେତେବେଳେ 1908 ଅଷ୍ଟ୍ରିଆ କହିଲା ଯେ ବସ୍ନିଆ ଏବଂ ହର୍ଜେଗୋଭିନାକୁ ତାଙ୍କ ସହ ମିଶେଇ ଦେବ, ତ ସର୍ବିଆ କଣ କଲା, ତାର ଶତ୍ରୁତା ବୃଦ୍ଧି ପାଇବା ପାଇଁ କଣ କଲା, ତାର ବିରୋଧ କଲା, ସେ ମିଶେଇ ପାରିବନି ବୋଲିକି। ଏହି ଘଟଣାଟି ଅଷ୍ଟ୍ରିଆ ସର୍ବିଆ ମଧ୍ୟ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଜର୍ମାନୀ ଅଷ୍ଟ୍ରିଆ ଦାବିକୁ ସମର୍ଥନ କଲା, ଯେହେତୁ ସର୍ବିଆ ଏହାକୁ ବିରୋଧ କରିଥିଲା, କିନ୍ତୁ ଜର୍ମାନୀ ଅଷ୍ଟ୍ରିଆକୁ ସମର୍ଥନ କଲା। ସମର୍ଥନ କଣ କଲା ନା, ବସ୍ନିଆ ଏବଂ ହର୍ଜିଗୋଭିନାକୁ ଅଷ୍ଟ୍ରିଆ ସହିତ ମିଶେଇବାରେ ସେ ସମର୍ଥନ କଲା। ଚିତ୍ର ଦେଖିପାରୁଥିବ ବସ୍ନିଆ ଏବଂ ହର୍ଜିଗୋଭିନା, ଏବଂ ତା ସାଇଡ୍ରେ ଅଛି ସର୍ବିଆ, ଯେଉଁଟାକି ଆମର ବାଲକାନ ଦେଶ। ଏବଂ ଦେଖିବା 8 ନମ୍ବର ପଏଣ୍ଟରେ ଆଗାତିର ସଙ୍କଟ। ଆଲଜେସିରାସ ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାର ମରକ୍କୋର ଅଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଠାକୁ ସୈନ୍ୟ ପ୍ରେରଣା କଲେ। ଯେହେତୁ ମରକ୍କୋରେ ପଡ଼ିଥିଲୁ ମରକ୍କୋ ସଙ୍କଟ ଦେଖିଲୁ ଆମେ, ମରକ୍କୋରେ ଫ୍ରାନ୍ସ ଆସିଥିଲା ତାର ବାଣିଜ୍ୟ ବିସ୍ତାର କରିବା ପାଇଁ, ଇଂଲଣ୍ଡ ସହିତ କଥାବାର୍ତ୍ତା ହେଇକି ଚୁକ୍ତି ସ୍ୱାକ୍ଷର କରିବା ପାଇଁ, କିନ୍ତୁ ଏହାକୁ ଜର୍ମାନୀ ବିରୋଧ କରିଥିଲା। ପରେ ପରେ ଆଲଜେରିଆସ ବୋଲି ସମ୍ମିଳନୀରେ ବାରଣ କରାଯାଇଥିଲା ଯେ ମରକ୍କୋକୁ ଖାଲି ତୁ ସେଇଠି କଣ କରିବୁ ନା, ଖାଲି ବାଣିଜ୍ୟ ବ୍ୟବସାୟ କରିବୁ ଏବଂ ଅଲଗା କିଛି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିପାରିବ ନା, କିନ୍ତୁ ସେ ନିୟମକୁ ବି କଣ କଲା, ଉଲ୍ଲଂଘନ କଲା। କୋଉ ବାହାନାରେ କହିଲା ଯେ ତାଙ୍କର ସୈନ୍ୟ ନେଇଗଲା, ଫ୍ରାନ୍ସ ତା ନିଜ ଦେଶରୁ ସୈନ୍ୟ ନେଇକି ମରକ୍କୋରେ ରଖିଲା ଏବଂ କହିଲା ଯେ ମରକ୍କୋର ଯୋଉ ଅଶାନ୍ତି ଅଛି ତାଙ୍କ ଭିତରେ, ସେଇ ଅଶାନ୍ତିକୁ ମୁଁ ଦମନ କରିବି ଏବଂ ଶାନ୍ତିରେ ରଖିବି ମରକ୍କୋକୁ। ସେଇ ବାହାନା କରିକି ଫ୍ରାନ୍ସ କଣ କଲା, ତା ସୈନ୍ୟ ବାହିନୀ ମରକ୍କୋକୁ ନେଇଗଲା। ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠେଇଲା। ଯେତେବେଳେ ମରକ୍କୋରେ ଫ୍ରାନ୍ସର ସୈନ୍ୟ ବାହିନୀ ଆସିଗଲେ, ତ ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କଣ କଲା, ତାର ଗୋଟିଏ ଯୁଦ୍ଧ ଜାହାଜ ପାନ୍ଥର ନାମକ ବୋଲି ଜାହାଜଟାକୁ ମରକ୍କୋକୁ ପଠେଇଲା। ତ ଚିତ୍ରରେ ଦେଖିଥିବ
ଯୁଦ୍ଧର ଆଶଙ୍କା ଉପଲବ୍ଧ କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା। ତ ଯେତେ ଫ୍ରାନ୍ସ ତାର ସୈନ୍ୟବାହିନୀ ନେଲା ମରକୋରେ ଏବଂ ତାକୁ ପ୍ରୋଟେକ୍ଟ କରିବା ପାଇଁ କିଏ ଆସିଲା, ଜର୍ମାନୀ ତାର ପନ୍ଥର ପଠେଇଲା। ବର୍ତ୍ତମାନ ଫ୍ରାନ୍ସ ଫ୍ରାନ୍ସ ଡରିଗଲା, ପୁଣି ଯୁଦ୍ଧରେ କିଏ ଆସିଲା, ବର୍ତ୍ତମାନ ଇଂଲଣ୍ଡ ଆସିଲା। ଫ୍ରାନ୍ସକୁ କିଏ ସମର୍ଥନ କରୁଛି, ଇଂଲଣ୍ଡ ସମର୍ଥନ କରୁଛି। ଯଦି ଯୁଦ୍ଧରେ ଜର୍ମାନୀ ତ ଆଟାକ୍ କରିବ, ମୁଁ ତୋ ସହିତ ଯୁଦ୍ଧରେ ସାଙ୍ଗ ଦେବି। ଆଗାଦିର ସଙ୍କଟରୁ ପ୍ରମାଣିତ ହେଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ତେଣୁ କାଇଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ କରିଥିଲା। ଯେହେତୁ ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ କରୁଥିଲା ମରକୋରେ ବାଣିଜ୍ୟ କରିବା ପାଇଁ କିମ୍ବା ତାର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ତ ସେଇଥିରୁ ଜଣାପଡ଼ିଲା ଯେ ଯଦି ଜର୍ମାନୀ ଏବଂ ଫ୍ରାନ୍ସ ଯୁଦ୍ଧ କରିବେ, ତାହେଲେ ଇଂଲଣ୍ଡ ମଧ୍ୟ ଅଟୋମେଟିକାଲି କ'ଣ କରିବ, ଯୁଦ୍ଧରେ ମିଶିଯିବ କାହା ସେଇଠୁ, ଫ୍ରାନ୍ସ ସେଇଠୁ। ତ ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଏବଂ ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ଥିବା ଆଞ୍ଚଳିକ କଳହ ବଲକାନ ଅଞ୍ଚଳର ସଙ୍କଟ ସୃଷ୍ଟି କଲା। ତ ଚିତ୍ର ଦେଖୁଥିବ, ବଲକାନ ବଲକାନ ଦେଶ ଗୁଡ଼ା ହେଉଛି ରୋମାନିଆ, ସର୍ବିଆ, ବଲଗେରିଆ, ଗ୍ରୀସ୍, ଆଥେନିଆ, ମଣ୍ଟେର୍ଗୋ, ଏଯାକ ହେଉଛି ତମର ବଲକାନ ଦେଶ। ଏଇ ବଲକାନ ଦେଶ ଗୁଡ଼ିକରେ ଆଗରୁ ଅଷ୍ଟ୍ରିଆ ଏବଂ ରଷିଆ ଯୋଉ ସାଇଡ୍ ସାଇଡ୍ରେ ଅଛନ୍ତି, ତାଙ୍କ ମଧ୍ୟରେ ବାରମ୍ବାର ଚୁକ୍ତି ହଉଥିଲା, ତାହାକୁ ନେଇକି, କାହିଁକି ନା ରୋମାନିଆ ଏବଂ ବୁଲଗେରିଆ ସର୍ବିଆକୁ ନେଇକି ତାଙ୍କର ବର୍ଡର ସାଇଡ୍ରେ ତାକୁ ଦୁଇ ଜଣଯାକ ଲଢୁଥିଲେ ଅଧୀନରେ ଆଣିବା ପାଇଁ, କାହିଁକି ନା ସବୁ ଛୋଟ ଛୋଟ ଦେଶ ଏବଂ ସେମାନେ ଉନ୍ନତ ଦେଶ ଥିଲେ, ତାଙ୍କୁ ମିଶାଇବା ପାଇଁ ସବୁବେଳେ ଦୁଇ ଦେଶ ରଷିଆ ଏବଂ ଅଷ୍ଟ୍ରିଆ ସବୁବେଳେ ଯୁଦ୍ଧ ହଉଥିଲେ। ସେହି ଅଞ୍ଚଳରେ ଅଷ୍ଟ୍ରିଆ ଓ ରୁଷିଆ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଓ ପ୍ରଭାବ ବିସ୍ତାର ପାଇଁ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିଥିଲେ। ଆଗାଦିର ସଙ୍କଟ ପରେ ବଲକାନ ଯୁଦ୍ଧ ଲାଗିଗଲା। ତ ଯେତେବେଳେ ତାଙ୍କର ଚୁକ୍ତି କର୍କଟ ଅଧିକ ବଢିଗଲା, ବଲକାନରେ ମଧ୍ୟ ଯୁଦ୍ଧ ହେଇଗଲା, କେବେ 1912-13। ଏଠାରେ ବୃହତ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରସ୍ପରର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରି ଶତ୍ରୁତା ସୃଷ୍ଟି କଲେ। ବଲକାନ ଅଞ୍ଚଳକୁ ଏକ ବିପଦ ସଂକୁଳ ଅଞ୍ଚଳରେ ପରିଣତ କରିଦେଲେ। ଯେହେତୁ ବଲକାନ ନିଜେ କିଛି ଲଢ଼ିନି, କେବଳ ଅଷ୍ଟ୍ରିଆ ଏବଂ ରଷିଆ, ସେମାନେ ଥିଲେ ଉନ୍ନତ ଦେଶମାନେ, ସେ ନିଜେ ନିଜେ ଲଢ଼ିକି ଏଇ ବଲକାନ କଣ୍ଟ୍ରି ମାନଙ୍କୁ ନିଜ ଅଧୀନରେ ଆଣିବା ପାଇଁ ତାଙ୍କୁ ସଙ୍କଟରେ ପକେଇଦେଲେ। ଦଶ ନମ୍ବର ପାଇଁ ଦେଖିବା, କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି, ଯୋଉ ଅଟୋବନ ବିସ୍ମାର୍କର ସମାପ୍ତ ପରେ କିଏ ଆସିଛି, କାଇଜର ଦ୍ୱିତୀୟ ୱିଲିୟମ ଜର୍ମାନୀର। ମଧ୍ୟସ୍ଥ ପନ୍ଥାକୁ ପ୍ରତ୍ୟାଖ୍ୟାନ କରି କାଇଜର ଦ୍ୱିତୀୟ ୱିଲିୟମ ଏକ ଅସ୍ଥିର ପରିମାଣଦର୍ଶୀ ନୀତି ଅବଲମ୍ବନ କରିଥିଲେ। ଜର୍ମାନୀକୁ ଏକ ବିଶ୍ୱ ଶକ୍ତିକର ତାଙ୍କର ଲକ୍ଷ୍ୟ ବୋଲି ବିଭିନ୍ନ ଭାଷଣରେ ଘୋଷଣା କଲେ। ଆମେ ପଢ଼ିଥିଲୁ ଅଟୋବର ବିସ୍ମାର୍କ ନିଜ ଦେଶରେ କେବଳ ରହୁଥିଲେ ଏବଂ କୂଟନୈତିକ ଏକ ଚଟିଆ ବ୍ୟବସାୟ କରିଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ୱିଲିୟମ ଆସିଥିଲେ ଜର୍ମାନୀରେ, ସେ କେଉଁ ନୀତିରେ ଥିଲେ, ସେ ଥିଲେ ଔପନିବେଶିକ ନୀତି ଅପନାଉଥିଲେ ଏବଂ ସବୁ ଦେଶକୁ ତା ଅଧୀନରେ ଆଣିବାକୁ ସେ ଚାହୁଁଥିଲେ। ଏବଂ ବାରମ୍ବାର ତାଙ୍କର ଭାଷଣରେ ସେ କହୁଥିଲେ ଯେ ଜର୍ମାନୀ ପୃଥିବୀର ସର୍ବବୃହତ ଦେଶ ହେବ ଏବଂ ସେ ସବୁଠୁ ଶକ୍ତିଶାଳୀ ହେବ ବୋଲି ସେ ବିବେଚନା କରିଥିଲେ କିମ୍ବା ସବୁ ଭାଷଣରେ ସେ ଘୋଷଣା କରୁଥିଲେ। ବଲକାନ ଅଞ୍ଚଳର କଳହରେ ଅଷ୍ଟ୍ରିଆକୁ ସର୍ବିଆ ବିରୋଧରେ ନିଃସର୍ବ ସମର୍ଥନ ଦେଇ ଏକ ଆଞ୍ଚଳିକ ବିବାଦକୁ ଜର୍ମାନୀର ଫ୍ରାନ୍ସ ଓ ଇଂଲଣ୍ଡ ବିରୋଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କଲେ ଓ ତାହା ଅବିଳମ୍ବେ ଏକ ବିଶ୍ୱଯୁଦ୍ଧର ରୂପ ନେଲା। ଆମେ ଦେଖିଥିଲେ ଏଇଠି ଯୋଉ ବଲକାନ ଯୁଦ୍ଧରେ ଯୋଉ ଛୋଟ ଛୋଟ ଦେଶମାନେ ଅଛନ୍ତି, ଅଷ୍ଟ୍ରିଆ ଏବଂ ରଷିଆର ଯୋଉ ଯୁଦ୍ଧ ଚାଲିଥିଲା ସବୁ ସମୟରେ, ତ ଏହି ଯୁଦ୍ଧ ସବୁକୁ ନେଇକି ସେ ଗୋଟେ ବଡ ଯୁଦ୍ଧରେ ପରିଣତ କରିଦେଲା, କିଏ, ଜର୍ମାନୀ। ଦେଖିବ ଆନ୍ତର୍ଜାତିକ ସଂଗଠନର ଅଭାବ, 1899 ଓ 1907 ହେଗ୍ ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। 1899 ଓ 1907 ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀ ସଂଗଠନ ଗଠିତ ହୋଇଥିଲା, କାରଣ ସେଇ ଟାଇମରେ ପରସ୍ପର ଦେଶ ସହିତ କିମ୍ବା ପଡ଼ୋଶୀ ଦେଶ ସହିତ ବହୁତ ସାରା ଚୁକ୍ତି କିମ୍ବା ମିତ୍ର ଶକ୍ତି କିମ୍ବା ସଂଗଠନ ସବୁ ଗଠିତ ହଉଥିଲା ଏବଂ ସବୁବେଳେ ଛୋଟ ମୋଟ ଯୁଦ୍ଧରେ କାରଣ ହେଇଯାଉଥିଲା, କିନ୍ତୁ ଗୋଟିଏ ବି ଏମିତି ଅନ୍ତର୍ଜାତିକ ସଂଗଠନ ନଥିଲା ଯେଉଁଟାକି ଶାନ୍ତି ପାଇଁ ବୈଠକ କରିବ କିମ୍ବା ଶାନ୍ତିପୂର୍ଣ୍ଣ କିଛି ସଂସ୍ଥା ଏମିତି କିଛି ନଥିଲା। ଯୁଦ୍ଧକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କୌଣସି ପ୍ରତିଷ୍ଠିତ ଆନ୍ତର୍ଜାତିକ ଆଇନ ନଥିଲା, ଫଳରେ ୟୁରୋପର ସମସ୍ତ ଅଞ୍ଚଳରେ ସନ୍ଦେହ ଓ ନୈରାଶ୍ୟ ବାତାବରଣ ସୃଷ୍ଟି ହେଲା, କାହିଁକିନା ସେ ଟାଇମରେ ସମସ୍ତ ଉପନିବେଶ ସ୍ଥାପନ କରୁଥିଲେ, ସାମ୍ରାଜ୍ୟବାଦୀ ନୀତି ଥିଲା ଏବଂ ରାଜାମାନେ ସବୁ ଅଲଗା ଦେଶକୁ ନିଜ ଅଧୀନରେ ଆଣିବାକୁ ଚାହୁଁଥିଲେ ଏବଂ ଏମିତି କେହି ମିଶିକି ରହି ନଥିଲେ,
ୟୁରୋପୀୟ ମହାଦେଶରେ ନିଜର ଦେଶ ଦେଶ ମଧ୍ୟରେ ହିଁ ଯୁଦ୍ଧ ହଉଥିଲା, କାହିଁକି ନା ସେଥିରେ ଆନ୍ତର୍ଜାତିକ କୌଣସି ଏମିତି ସଂଗଠନ ସେ ପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। ତ ଏସବୁ ଥିଲା ମେନ୍ କାରଣ ଏବଂ ଆସନ୍ନର କାରଣ ଦେଖିବ। ଫ୍ରାନ୍ସିସ୍ ଫେର୍ଡିନାଣ୍ଡଙ୍କ ହତ୍ୟା, ଅଷ୍ଟ୍ରିଆର ରାଜକୁମାରଙ୍କ ହତ୍ୟା ଏହି ଅଗ୍ନି ସଂଯୋଗ କରିଥିଲା। 1914 ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆର ସମ୍ରାଟଙ୍କ ପୁତୁରା ଫ୍ରାନ୍ସିସ୍ ଫେର୍ଡିନାଣ୍ଡ ଓ ପତ୍ନୀ ସଫିଆଙ୍କ ହତ୍ୟା କରାଗଲା। ତ ଏତେ ସବୁ କାରଣ ହେଇଥିଲା ଏବଂ ସର୍ବିଆ ଅଷ୍ଟ୍ରିଆ ବାରମ୍ବାର ସେମାନେ ଯୁଦ୍ଧରେ ହଉଥିଲେ ଏବଂ ଲଢି ଯାଉଥିଲେ। କିନ୍ତୁ ଯେତେବେଳେ ଅଷ୍ଟ୍ରିଆର ରାଜା ଫର୍ଡିନାଣ୍ଡ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସଫିଆଙ୍କୁ ହତ୍ୟା କରାଗଲା, ସେଇଠୁ ତୁମର ପ୍ରଥମ ବିଶ୍ୱଯୁଦ୍ଧର କାରଣଟା ପ୍ରଥମେ ଅଗ୍ନି ନେଲା କିମ୍ବା ସେଇଠୁ ଆରମ୍ଭ ହେଲା ଯୁଦ୍ଧଟା। ତ ବସ୍ନିଆ ଓ ହର୍ଜେଗୋଭିନାକୁ ନିଜ ଦେଶର ସାମିଲ କରିବା, ଯେତେବେଳେ ଅଷ୍ଟ୍ରିଆର ସମ୍ରାଟ ବସ୍ନିଆ ଓ ହର୍ଜେଗୋଭିନାକୁ ନିଜ ଦେଶରେ ସାମିଲ କରିବା ବୋଲି ଘୋଷଣା କରିଥିଲା, ସେତେବେଳେ ସର୍ବିଆ ତାକୁ ବିରୋଧ କଲା। କିନ୍ତୁ ସେ ବିରୋଧରେ ହିଁ କଣ ହେଲା, ଯେତେବେଳେ ସମ୍ରାଟଟା ଘୋଷଣା କରିଛି ଯେ ବସ୍ନିଆ ହର୍ଜେଗୋଭିନାକୁ ନିଜ ଅଷ୍ଟ୍ରିଆ ସହିତ ମିଶେଇବ, ସେଇ ଟାଇମରେ ସର୍ବିଆର ଗୋଟିଏ ବ୍ଲାକ୍ ହ୍ୟାଣ୍ଡ ବୋଲିକି ଗୋଟେ ସଂଗଠନ ଥିଲା, ଗୋଟିଏ ଗୁପ୍ତ ସଂଗଠନ ଥିଲା ଏବଂ ସେଇ ସଂଗଠନରୁ ଜଣେ ପ୍ରତିନିଧି କହିବା କିମ୍ବା ସେଇ ସଂଗଠନ ବ୍ଲାକ୍ ହ୍ୟାଣ୍ଡର ଗୋଟେ ଲୋକଟା ହତ୍ୟା କରିଥିଲା କାହାକୁ, ଫ୍ରାନ୍ସିସ୍ ଫେର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସଫିଆକୁ ଅଷ୍ଟ୍ରିଆରେ। ଯେତେବେଳେ ଜାଣିଲେ ଯେ ସେ ଜଣେ ସର୍ବିଆଟା ହତ୍ୟା କରିଛି, ସେଇଠୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ଅବରୋଧ କରିଥିଲା, ହେତୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆଗରୁ ଉତ୍ତିକ୍ତ ସମ୍ପର୍କ ଥିଲା। ତ ଆଡ୍ରିଆଟିକ୍ ସାଗର ତମେ ଏଠି ଦେଖିପାରୁଥିବ, ଆଡ୍ରିଆଟିକ୍ ସାଗରଟା ଏଇଠି ତମର ଉପରେ ଅଷ୍ଟ୍ରିଆ ଅଛି ଏବଂ ଏଇଠି ସର୍ବିଆ। ତ ଯେହେତୁ ସର୍ବିଆ ଓ ଅଷ୍ଟ୍ରିଆ ସବୁବେଳେ ତାଙ୍କର ଚୁକ୍ତିଯୁକ୍ତ ହଉଥିଲା, ତ ସେ କଣ ଅଷ୍ଟ୍ରିଆ କଣ କରିଥିଲା ନା, ଏଇ ସାଗରରେ ଯୋଉ ସର୍ବିଆର ବ୍ୟବସାୟ ଥିଲା ସେଇଟାକୁ ବନ୍ଦ କରିଦେଇଥିଲା। ତାଙ୍କର କଣ କଣ ବ୍ୟବସ୍ଥା ଥିଲା, ଘୁଷୁରୀ ବ୍ୟବସ୍ଥା ଥିଲା ସର୍ବିଆର, ସେଇଟାକୁ ବନ୍ଦ କରିଦେଇଥିଲା ଏବଂ ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କରିଥିଲା। ସାରଜେଭା ଠାରେ ଅଷ୍ଟ୍ରିଆର ଯୁବରାଜାକୁ ହତ୍ୟା କରିଥିବା ବ୍ୟବସାୟୀ ଯୁବକର ନାମ ଥିଲା ଗାବ୍ରିଏଲ ପ୍ରିନ୍ସେସ, ସେ ବ୍ଲାକ୍ ହ୍ୟାଣ୍ଡର ସଂଗଠନର ଗୋଟେ ସଭ୍ୟ ଥିଲା। ତ ତମ ପ୍ରଥମ ବିଶ୍ୱଯୁଦ୍ଧର ମୂଳ ଆରମ୍ଭଟା ହେଇଛି ଏଇଠୁ, ଯେତେବେଳେ କି ସର୍ବିଆର ଯୋଉ ବ୍ଲାକ୍ ହ୍ୟାଣ୍ଡର ସଂଗଠନ ଜଣେ ଲୋକଟା ଅଷ୍ଟ୍ରିଆର ରାଜାକୁ ଏବଂ ତାଙ୍କ ପତ୍ନୀ ସଫିଆକୁ ହତ୍ୟା କରିଦେଇଥିଲେ। ତ ତମର ଏଇ ସବୁ କାରଣ ଥିଲା ପ୍ରଥମ ବିଶ୍ୱ ଯୁଦ୍ଧର। ଏଇ ଚିତ୍ର ଦେଖିବାର ତ ହେଉଛନ୍ତି ଅଷ୍ଟ୍ରିଆର ରାଜା ଏବଂ ରାଣୀ। ତାହେଲେ ଆମେ ପଢ଼ିଲୁ ବିଶ୍ୱଯୁଦ୍ଧର କାରଣ ଜଣକ ଏବଂ ପ୍ରଥମ ବିଶ୍ୱଯୁଦ୍ଧ କାହା କୁହାଯାଏ ଏବଂ ବିଶ୍ୱଯୁଦ୍ଧ କୋଉ କୋଉ କାରଣ ପାଇଁ ପୃଥିବୀରେ ହେଇଥିଲା ଏବଂ ବିଶ୍ୱଯୁଦ୍ଧ କେତେ ଭୟଙ୍କର ହେଇଥିଲା ଆମେ ନେକ୍ସଟ କ୍ଲାସରେ ତାର ଫଳାଫଳ ଯେତେବେଳେ ପଢ଼ିବା ସେଇ ଟାଇମରେ ଦେଖିବା। ବର୍ତ୍ତମାନ ଆମେ ତାର କାରଣ ମାନ ଆଲୋଚନା କଲେ ଆଉ ବୁଝିଲେ। ତ ସମସ୍ତଙ୍କୁ ଥ୍ୟାଙ୍କ ୟୁ ଏ କ୍ଲାସ୍ଟା ଦେଖିଥିବାରୁ।